ଏଇଠି ଅଛି ଏଇଠି ଅଛି ଦେଖିବା ଆସ ଏଇଠି ଦେଖ ଏଇଠି ଦେଖ ଏଇଠି ତ ସାପଟା ଅଛି ଭାଇ ତୋ ସାଙ୍ଗମାନେ ଦେଖିପାରୁଥିବେ କେତେ ବଡ଼ ସାପଟା ଏଇଠି ଅଛି ଏଇ ଦେଖନ୍ତୁ ଶୋଇଛି ବଞ୍ଚିଛି ବଞ୍ଚିଛି ବାଡ଼ାଉ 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 ତାକୁ ହ୍ୟାଲୋ ଫ୍ରେଣ୍ଡ ନମସ୍କାର ଜୟ ଜଗନ୍ନାଥ ଆଶା କରୁଛି ଆପଣ ସମସ୍ତେ ଭଲଟା ଖୁସିରେ ଥିବେ ତ ସାଙ୍ଗମାନେ ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ଆମ ଗାଁର ଶେଷ ମୁଣ୍ଡରୁ ଆଉ ସକାଳୁ ମୁଁ ଖାଇ ପିଇକି ରେଡ଼ି ଥିଲି ତାପରେ ବର୍ଷା ହେଇଗଲା ଟିକେ ଗୋଟେ ଜାଗା ଯିବାର ଥିଲା ଯାଇ ହେଲାନି ତାପରେ ମୋତେ ଘରେ ପଠାଇଦେଲେ କ'ଣ କହିଲେ ତ ଆଜି ଟିକେ ଆମର କ'ଣ ମିଲ୍ ବଡ଼ି ତରକାରୀ କରିବାର ଅଛି ମିଲ୍ ମେକର୍ ତ ପଠାଇଦେଲେ ମୁଁ ଆସିଥିଲି ନେବା ପାଇଁ ହଠାତ୍ ଆମ ସ୍କୁଲର ସାର୍ ଦେଖା ହେଇଗଲେ ବାଟରେ କହିଲେ ଆସିଲେ ଜିନିଷପତ୍ର କିଛି ନେଇକି ଆସିଥିଲେ ମୋତେ କହିଲେ ନେଇଯା ଆମ ଘରେ ଟିକେ ଦେଇଦେବୁ କିନ୍ତୁ ଗୋଟେ ଅସୁବିଧା ମୁଁ ତାଙ୍କ ଘର ହିଁ ଜାଣିଲି ପୁଣି ଖୋଜି ଖୋଜିକା ତାଙ୍କ ଘରକୁ ଗଲି ପୁଣି ଯାଇକି ଦେଇକି ଆସିଲି ଆଉ ଏବେ ମିଲ୍ ବଡ଼ି ନେଇଯାଇଛି ଦେଖନ୍ତୁ ଆଉ ସାଙ୍ଗମାନେ ବର୍ଷା ଛାଡ଼ିବା ପରେ ପାଗ ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି ନା ଗାଁଟା ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି ଆଉ ପଡ଼ିଆରେ ବି ପାଣି ହେଇଯାଇଛି କ୍ରିକେଟ୍ ଖେଳିଲା ବେଳେ ଟିକେ ଅସୁବିଧା ହେବ ଆଉ ଦେଖନ୍ତୁ ତ ନିହାତି କମେଣ୍ଟ କରି କହିବେ ଗାଁଟା କେମିତି ଦେଖାହେଉଛି ବଢ଼ିଆ ସୁନ୍ଦର ଦେଖାହେଉଛି ନା ତ ସାଙ୍ଗମାନେ ବହୁତ ବେଳେ ଆସିଲିଣି ଆଉ ଏ ଜାଗାଟା ଦେଖି ବହୁତ ହି ଭଲ ଲାଗିଲା ତ ଚାଲନ୍ତୁ ଏବେ ଘରକୁ ଯିବା କ'ଣ ରୋଷେଇ କରୁଛ ଆଳୁ ମିଲ୍ ବଢ଼ିଆ ଯିବ ଆଉ କ'ଣ ସେତିକି ସାଙ୍ଗ ଦେଖନ୍ତୁ ଇଚ୍ଛା ତାଙ୍କର ମିଲ୍ ବଡ଼ି ପ୍ରସ୍ତୁତ କରିବେ ତ ନେଇ ଆସିଛି ତ ସାଙ୍ଗମାନେ ମୋ ମୋବାଇଲରେ ଗୋଟେ କ୍ୟାମେରା ଅଛି ଯାହାର ନାଁ ହେଉଛି ମାଇକ୍ରୋସ୍କୋପ୍ ଗୋଟେ ଫିଚର୍ ଅଛି କ୍ୟାମେରା ଠିକ୍ ଅଛି ତ ସେଇଥିରେ ଦେଖନ୍ତୁ ମୁଁ ପୁରା ଜୁମ୍ କରିକି ଦେଖୁଛି ଆପଣଙ୍କୁ ସେ ଜନ୍ଦାକୁ ତା ଦାନ୍ତ କେମିତିକା ଦେଖିପାରୁଥିବେ ଦେଖନ୍ତୁ ପୁରା ଗଣି ହେଇଯାଉଛି ତା ଦାନ୍ତ କେତେଟା ଅଛି ମାନେ ସେ ଦୁଇପଟରେ ଦୁଇ ଧାଡ଼ରେ ଦେଖନ୍ତୁ କେତେଟା ଦାନ୍ତ ତାର ଆଉ ମାନେ କେତେ ଧାର ଭଳିଆ ହେଇଛି ଆପଣମାନେ ଦେଖିପାରୁଥିବେ ଆଉ ଟିକେ ତା ମୁହଁ ଦେଖନ୍ତୁ ଦେଖିନିଅନ୍ତୁ ଆପଣଙ୍କ ମୋବାଇଲରେ ସେ ଫିଚର୍ଟା ଥିବ କି ନାହିଁ ଦେଖନ୍ତୁ ପୁରା ଅଲଗା ପ୍ରକାର ଦେଖାଉ ଦେଖନ୍ତୁ ଜନ୍ଦା ଇଏ ଆଉ ତା ଦାନ୍ତ ଦେଖନ୍ତୁ ଆଉ ଏଥିରେ କାମୁଡ଼ିଲା ପରେ ମୋ ଗୋଡ଼ର ଅବସ୍ଥା କ'ଣ ହେଇଛି ଦେଖନ୍ତୁ ତ ଏବେ ଦେଖନ୍ତୁ ମୋ ଗୋଡ଼କୁ କାମୁଡ଼ିକି ଅବସ୍ଥା ମୋର କ'ଣ କରିଛି ଆଉ ଗୋଟେ ରିକ୍ୱେଷ୍ଟ ମୋର ଭାଉଜମାନଙ୍କୁ ଆଉ ଭାଇମାନଙ୍କୁ ତ ପ୍ଲିଜ୍ ଛୋଟ ପିଲାଙ୍କୁ ଜନ୍ଦା ଠାରୁ ଟିକେ ଦୂରେଇକି ରଖନ୍ତୁ କାହିଁକିନା ବର୍ଷା ଦିନେ ବେଶୀ ଜନ୍ଦା ବାହାରୁଛି ମୁଁ ଯାହା ମାର୍କ କରିଛି ତ କାମୁଡ଼ିଲା ପରେ ଦେଖନ୍ତୁ କ'ଣ ଅବସ୍ଥା ହେଇଛି ତ ପ୍ଲିଜ୍ ଛୋଟ ଛୁଆଙ୍କୁ ଦୂରେଇ ରଖିବେ ବସିବା ପରେ ଏପ୍ସିତା ଆସିଛନ୍ତି ଆମ ତାଙ୍କୁ ଗୋଟେ ଗୀତ ଗାଇ ଶୁଣିକି ଆମର ଯେଉଁଟା ନୂଆ ଟ୍ରେଣ୍ଡିଂରେ ଚାଲିଛି କ୍ୟୁଟି ଗେଲି ଠିକ୍ ଅଛି ଗୀତଟା ଷ୍ଟାର୍ଟ ହେଉଛି ଏମିତି କି ସିନ୍ଥି ନାହିଁ ମଙ୍ଗଳସୂତ୍ର ଆସିବୁ ଯେବେ तुमसे ना हो पाएगा सिंधी रेनाई सिंदूर टोपे ने ने वादा तो ते कॉली मो क्यूट टू गेली एति की मन जाओ किछ मन खाली इंस्टा को जो माने सही गुडा ही आछ ने ने वादा तो ते कॉली मो क्यूट गेली आ एटा हो इंस्टा के जदी फॉलो करना नी प्लीज फॉलो कर लो आ बहुत जल्दी हमर भी रील्स वीडियो आसे हो जाए एक्चुअली मते टिके रील्स बने आसे नी खाली ब्लॉग ब्लॉग होए ଆଙ୍କୁ ରିଲ୍ସ ଆସେ ମୋତେ ଶିଖେଇ ଦେବେ ବହୁତ ଜଲ୍ଦି ମୁଁ ବି ରିଲ୍ସ ବନେଇବି ରିଲ୍ସ ରିଲ୍ସ ସିନ୍ଥି ଯେ ନା ଇଏ ମଙ୍ଗଳ ମୁଡ୍ ଖରାପ କରିଦିଅ ସିନ୍ଥି ରେ ନାଇ ମୋ ସିନ୍ଧୁର ମୋ ନାଁରେ ପିନ୍ଧି ମଙ୍ଗଳ ସୂତ୍ର ମୋ ଘରକୁ ଚାଲି ତତେ କଲି ମୋ କ୍ୟୁଟ୍ ଗେଲି ତ ଫ୍ରେଣ୍ଡ ସେପଟେ ଦେଖିପାରୁଥିବେ ଆମର ମିଲ୍ ବଡ଼ି ହେଇଆସିଲାଣି ଆଉ ଏପଟେ ମସଲା ପ୍ରସ୍ତୁତ ହେଉଛି ଇପ୍ସିତା ବି କରିନେବେ ତାପରେ ଆକ୍ଚୁଆଲି ଜଣଙ୍କ ଘରକୁ ଦିଆବାର ଅଛି ତ ସ୍ପେଶାଲି ସେଇଥିପାଇଁ ହେଉଛି ଆଉ ଦେଖିବା କେମିତି କ'ଣ କରୁଛନ୍ତି ଇପ୍ସିତା ଇପ୍ସିତାଙ୍କ ଟେଷ୍ଟ ଆପଣ ଜାଣିଥିବେ ବହୁତ ହି ବଢ଼ିଆ ତାଙ୍କ ଭଏସ୍ ଯେମିତି ସେ ଯେମିତି ତାଙ୍କ ତରକାରୀ ରୋଷେଇ ବି ସେମିତି ତ ଦେଖିବା ଆଉ ନା କ'ଣ ତ ଏବେ ବର୍ଷା ପକାଇବା ଷ୍ଟାର୍ଟ ହେଇଗଲାଣି ତ ଇପ୍ସିତା ପଠାଉଛନ୍ତି ଗରମ ମସଲା ଚିକେନ୍ ମସଲା ପାଇଁ ଯିବି ଦେଖନ୍ତୁ ବର୍ଷା ହେଉଛି ତ ଛତା ଆମର କ'ଣ ହେଇଛି କହିଲେ ଭାଙ୍ଗି ଯାଇଛି ତ କେମିତି ଯିବି ସେଇଟା ଭାବୁଛି ଦେଖିପାରୁଥିବେ କେମିତି ଗାମୁଛା ପିନ୍ଧିକି ଯିବେ ଓହୋ ମୁଣ୍ଡରେ ପକେଇକି ଯାଉଛ କି ତମର ଏ ନିକଟ ନାହିଁ କି ସାଙ୍ଗମାନେ ଚାଲନ୍ତୁ ଯିବା ଏ ଘର ସାମ୍ନାରେ ଏଇଠି ଏଇଠି ଦୋକାନଟା ଅଛି ସେ ଯୋଉ ପାଲ ନାହିଁ ତ ସେପଟେ ଯିବା ଗେଟ୍ଟା ଖୋଲିବା
ଦୌଡ଼ିକି ଯିବା, ଦୌଡ଼ିକି ନେଇକି ପଳେଇ ଆସିବା। ତ ପକେଇକି ତ ଆସିଥିଲି, କିନ୍ତୁ ପକେଇଲି ଟୋଟାଲି ଅଳ୍ପ ପକେଇ, ଲାଜ ଲାଗିଲା ମତେ। ମୁଁ ଦୌଡ଼ିକି ଗଲି, ସେଗୁଡ଼ା ଭିଜିକି ନେଇ ଯାଇଥିଲି, ଖାଲି ମିଛରେ ନେଇକି ଯାଉଥିଲି। ତ ଫାଇନାଲ ନେଇକି ଆସିଛି ଗରମ ମସଲା ଚିକେନ ମସଲା ନିଅ। ଗାମୁଛାଟା ପକେଇକି ମତେ ଲାଜ ମିଳିଲା, ଦୌଡ଼ିକି ଗଲି, ଦୌଡ଼ିକି ନେଇକି ପଳେଇ ଆସିଲି। ତ ଏଇଠି ଟାଉଲିଆଟା ରଖିଦେବା। ନାରେ ନାଇ ମୋ ସିନ୍ଦୁର, ଗୀତ ତ ଭୁଲି ଯାଉ ଛାଡ଼। ନେ ନେ ୱାଦା ତତେ କଲି ଦେଲି ମୋ କ୍ୟୁଟ ଗେଲି, ହେଇଗଲା। ତ ବଢ଼ିଆ ବାସିଲା ବୋଲି ଆସିଲି। ଇଏ କ'ଣ ଏମିତି କ'ଣ ଝୋଳ କାହିଁ କିଛି ନାହିଁ, ଖାଲି ମିଲ୍ ବଡ଼ି ଉପରେ ଭାସୁଛି, ଆଳୁ ଭିତରେ ଅଛି, ତଳେ ଅଛି ପାଣି, କ'ଣ କରିବା, କେମିତି ଖାଇବା, କ'ଣ କେମିତି କରିବା କୁହ। ବୁଲେଇ ନେବି ତତେ ଡେଲି ମୋ କ୍ୟୁଟ ଗେଲି, ନେ ନେ ୱାଦା ତତେ ଦେଲି କଲି। ତ ଏବେ ଆପଣମାନେ ଦେଖିଲେ ବାପା ବୋଉ ନେଇକି ଗଲେ ଖାଇବା। ଆକ୍ଚୁଆଲି ଜଣଙ୍କ ଘରେ ଟିକେ ଦିଆବା ଥିଲା, ତ ତାଙ୍କର କ'ଣ କାହାର ଡେଥ୍ ହେଇଯାଇଛି, ତ ତାଙ୍କର ଆଜି ରୋଷେଇ ହେବନି, ତ ସେଥିପାଇଁ ତାଙ୍କ ଘରେ ଦିଆହେବ ନା। ମାନେ ଡେଥ୍ ଆଜି ହେଇନି, କାଲି ହେଇଥିଲା, ମାନେ ତାଙ୍କ ଘରେ ନୁହଁ, ତାଙ୍କ ରିଲେଟିଭ୍ସ କିଏ ହେଇଥିଲା, ତ ତାଙ୍କର ଖାଇବେନି, ତ ସେଥିପାଇଁ ତାଙ୍କ ଘରକୁ ନିଆହେଲା, ତାଙ୍କର ଆଜି ରୋଷେଇ ହେବନି। କ'ଣ କରୁଛ ସିପିଏମ୍ ୱାର୍କ? ହଉ ତାହେଲେ ଏଇଟା ମୋତେ କ'ଣ ଦେଇଥିଲ ନିଅ ନା, ମୁଁ ଖାଇବିନି, ମୁଁ ଖାଇବିନି, ନା ଖାଇବିନି ସତରେ, ନାଇଁ ମୁଁ ଖାଇବିନି, ମୁଁ ଖାଇବିନି। କୁଆଡ଼େ କ'ଣ ନେଇକି ଆସିଛ? ସତରେ ଚିକେନ ପରିକା ଦେଖାହେଉଛି, କିନ୍ତୁ ଏଇଟା ତ ଆମର ମିଲ୍ ବଡ଼ି ତରକାରୀ ନା। ମିଛ କଥା କହୁଛ, ହଁ ମିଲ୍ ବଡ଼ି ଦେଖା, ହଁ ଲୋ ହଁ ଲୋ ମୁଁ ହେଲି ଧର୍ମ। ମୁଁ ଯୋଡ଼ା ଓକେ, ତ ସେ ତା ପିଠା ନେଇକି ପଳେଇ ଆସେ। ନାରେ ଗାଧଳ ଭାତ ଖାଇବ, ତମେ ପିଠା କ'ଣ ନେଇକି ପଳେଇ ଆସ, ଦିଅ ମିଲ୍ ବଢ଼ି ଦିଅ, ତା ଆଳୁ ଆଳୁ ସହିତ ମିଲ୍ ବଢ଼ି ଦିଅ। ସତ କଥା କହିବି ସାଙ୍ଗ, ମାନେ ଏମିତି ମନେ ମୁଁ ଭାବିନଥିଲି, ଜବରଦସ୍ତ ସତ। ତମେ ଖାଇକି ଦେଖ, ଏବେ ତମେ ଖାଅ, ଲାଗୁଛି ଚିକେନ ତରକାରୀ ଲାଗୁଛି ନା, ଆଉ ଚିକେନ ତରକାରୀ ଲାଗୁଛି ନା, ଚିକେନ ପେଟକା ଟେଷ୍ଟ ଆସୁଛି ସତରେ। ଭଲ ଲାଗୁ ସତର, ବର୍ତ୍ତମାନ ସାଙ୍ଗମାନେ ବାପା ଆଉ ବୋଉ ବାହାରି ଘରେ ମାମୁଁ ଘର, କାହିଁକିନା ମାଉସୀଙ୍କର ମ୍ୟାରେଜ୍ ହେଇଥିଲା, ଆପଣମାନେ ତ ଜାଣିଛୁ। ତ ମାଉସୀ ମ୍ୟାରେଜ୍ ଘର ଫାର୍ଷ୍ଟ ଟାଇମ୍ କ'ଣ, ତାଙ୍କ ବାପ ଘର ଆସୁଛନ୍ତି, ତ ବୋଉ ଯାଉଛନ୍ତି ଟିକେ ମାଉସୀଙ୍କ ସହିତ ଦେଖା କରିବେ, ଆଉ ବାପାଙ୍କର କିଛି କାମ ଅଛି, ତ ସେଥିପାଇଁ ଏବେ ବାହାରିଗଲେ। ତ ବାପା ବୋଉ ଏବେ ପଳେଇଲେ, ଆଉ ସେତେବେଳେଠୁ ବ୍ଲକ୍ କିଛି କରିନଥିଲେ, କାହିଁକିନା ବର୍ଷା ହେଉଥିଲା, ତ ଫାଇନାଲି ଯାହା ବି ହେଉ ଟିକେ ଖରା ହେଲାଣି। ଆଉ ଆମ ଗାଁରେ ଗୋଟେ ପ୍ରୋବ୍ଲେମ୍ ହୁଏ କି ମୋର, କାହିଁକିନା ମାଇକ୍ ବାଜେ, ଠିକ୍ ଅଛି, ଆମ ଗାଁରେ କାହାର କ'ଣ ଘର ପ୍ରତିଷ୍ଠା ହେଉଛି, ସିଏ ବି ତାର ମାଇକ୍ ବଦଳିଯାଇଛି, ମାନେ କିଛି ବି ହେବ ନା, ମାଇକ୍ଟା ବଜିବା ସୁନିଶ୍ଚିତ ହେଲା। ଯଦି କିଛି ହେଉଛି ବଡ଼ ଆକାରରେ ଡେକୋରେସନ୍ କରିକି କାହାକୁ କିଛି ଦେଖେଇ ପାରିବିନି, ଖାଲି ମାଇକ୍ଟା ବଜେଇଦେବେ, କ'ଣ ଆମର ଅମ୍କି ହେଉଛି, ଧମକି ହେଉଛି, ସେମିତି ହେଉଛି। ତ ସାଙ୍ଗମାନେ ଏବେ ମୁଁ ଖାଇବି ନାହିଁ, ତ ଯାଉଛି ଜଲ୍ଦି ଜଲ୍ଦି ଗାଧେଇକି ପଳାସି, ତାପରେ ଖାଇବି ନା କ'ଣ ମନେର। ଆକ୍ଚୁଆଲି ସାଙ୍ଗମାନେ ମୋନାର ସରିଯାଇଛି ରିଚାର୍ଜ, ଆଉ ରିଚାର୍ଜ ହେଉନି ବୋଲି ତାର ମନ ହେଉଛି ଦୁଃଖ, ତ ସେଇଥିପାଇଁ ଦେଖନ୍ତୁ ସକାଳୁ ଉଠିନି, ଏଯାଏ କାନ୍ଦିକି ମନ ଦୁଃଖ କରିକି ଶୋଇଛି ହେଲା, କିଏ କିଛି କହିଲେ କିଛି କରୁନି। ଆଉ ଏପଟେ ମାମା ତାର ଘର ଫର ସବୁ ପୋଛି ସାରିଲେଣି, ମୁଁ ଯାଉଛି ଜଲ୍ଦି ଜଲ୍ଦି ଆସେ, ଏପଟେ ଇଏ ବି ତାଙ୍କର ଏପଟେ ପୋଛାପୋଛି କରୁଛନ୍ତି। କୁଆଡ଼େ ଗଲ ଖାଇବା ନେଇକି ଆସ ଅପ୍ସିତା? ତ ସାଙ୍ଗମାନେ ଦେଖୁଥିବେ ଏଠି ଗୋଟେ ପାଣ୍ଡା ବସିକି ଭାତ ଆଉ ଅଣ୍ଡା, ଛୋଟ ଛୋଟ ଅଣ୍ଡା ତରକାରୀ ଖାଉଛନ୍ତି, ଚିକେନ ଅଣ୍ଡା କ'ଣ ମିକର ତରକାରୀ, ଏଇ ଯେ ଚିକେନ ଚିକେନ ପରିକା ସ୍ୱାଦ, କିନ୍ତୁ ଚିକେନ ନୁହଁ ହେଲା। ତ ଏମାନେ କରନ୍ତି ରଜ, ତୋର ମୋନାର ପଛ ପଟେ ଯିଏ ଅଛି ସବୁବେଳେ ରଜ,
ଏମାନଙ୍କର ଏଇଖା ରଜ ବାପା ବୋଉ ନାହାନ୍ତି, ଆଗକୁ କହିବାକୁ କେହି ନାହାନ୍ତି, ମୋ କଥା ସେମାନେ ମାନିବେନି, ମନେ ଅଛି ମାମଲତି କରିବେ ହେଲା। ରଜ ବାପା ବୋଉ ଆସିଲା ଯେ ଏଙ୍କ ରଜ କୁଆଡ଼େ ଗଲା, ଏଇଠି ଅଛି ଏଇଠି ଅଛି, ଦେଖିବା ଆସ। ତୋ ସାଙ୍ଗମାନେ ଦେଖିପାରୁଛ କେତେ ଗୋଟେ ସାପ, ଏଠି ଦେଖ ତାକୁ, ଦେଖ ଦେଖ ସବୁ ବଞ୍ଚି, ଏ ବଞ୍ଚି ବାଡ଼ା ତାକୁ, ବାଡ଼ା ତାକୁ। ତୋ ଫ୍ରେଣ୍ଡସ୍ ଦେଖିପାରୁଥିବ କେତେ ବଡ଼ ସାପଟେ, ଏଠି ଦେଖନ୍ତୁ ଥିଲା, ଆକ୍ଚୁଆଲି ଏଇଟା ହେଉଛି ଆମ ସିଢ଼ି, ଆଉ ସିଢ଼ି ତଳେ ଦେଖନ୍ତୁ କେତେ ବଡ଼ ସାପଟେ ଥିଲା ଦେଖନ୍ତୁ, ମାନେ ସାପର ନାଁ ତ କ'ଣ ମୁଁ ଜାଣିନି, ଦେଖନ୍ତୁ କେତେ ବଡ଼ ସାପ। ତ ସେ ସାଙ୍ଗମାନେ ସେ ସାପକୁ ନେଇକି ଯାଉଛୁ ମୁଁ ଫପାଡ଼ିବା ପାଇଁ। ତ ଆମ ଏପଟେ କ'ଣ ହୁଏ କହିଲେ, ଖୋଲାମେଲା ଘର ସମସ୍ତଙ୍କର ଥାଏ, କଭର ଘର ନଥାଏ। ତ ଏମିତି ସାପ ହାପ ଦେଖିଲେ ନା କ'ଣ କରନ୍ତି, ବାଡ଼େଇକି ମାରିକି ଫପାଡ଼ି ଦିଅନ୍ତି, କାହିଁକିନା ଘର ଦ୍ୱାରା ପଶିଯିବ ନା, ଆଉ ଛୁଆପିଲାଙ୍କ କଥା, ଛୁଆପିଲା ପୁଣି ଯଦି ଧରିଦେଲେ କି କ'ଣ ହେଲା, କାମୁଡ଼ି କାମୁଡ଼ି ଦେବ, ଗୋଟେ ଜନ୍ଦାଡ଼େ କାମୁଡ଼ିଥିଲା, ଆପଣ ଦେଖିଥିଲେ କେତେ ବ୍ଲଡ଼ ବାହାର କରିଥିଲା, ଆଉ ସାପ କାମୁଡ଼ିଲେ ଆମ ଏପଟେ କ'ଣ ତିନି ଚାରି ଦିନ କ'ଣ ଡେଥ୍ ବି ହୋଇସାରିଲାଣି, ଜଣେ କୁମାର ବି ଥିଲେ 5-6 ବର୍ଷ, ଦେଖିପାରୁ ସେ ସାପକୁ ପକେଇଥିଲେ, ଏବେ ଘରକୁ ଯିବା। ତ ସାପ ପ୍ରତି ଟିକେ ସାବଧାନ ରହୁଥିବେ ସମସ୍ତେ, ଆଉ ଏପଟେ ଦେଖିପାରିବା, ଏପଟେ ତ ଗଛ ଗୁଛ ବଞ୍ଚିଛ, ଚାଲ ଏବେ ଘରକୁ ଯିବା। ତ ଏବେ ତାକୁ ଫପାଡ଼ି ଦେଇକି ପଳେଇ ଆସିଲି, ଆଉ ଆପଣମାନେ ଭାବୁଥିଲେ ସାପ କାହିଁକି ମାରିଦେଲି। ତ ମୁଁ ଛୋଟବେଳୁ ମୁଁ ଏଇଟା ଦେଖି ଆସିଛି, ଶିଖି ଆସିଛି, ସାପ ଦେଖିଲେ ଆମ ଏପଟେ ତାକୁ ବାଡ଼େଇକି ମାରିକି ଫପାଡ଼ି ଦିଅନ୍ତି, ଅନ୍ୟ ଜାଗାରେ ତାକୁ ମାନେ କ'ଣ କହିଲ ଛାଡ଼ି ଦେଉଥିବେ। ତ ଆମ ଜାଗାରେ ତ ଆମର ସେମିତି କିଛି ନାହିଁ କି ଏତେ ଆମେ ଇଏ ନୁହେଁ, ସାପକୁ ଧରିକି ଅଲଗା ଜାଗାରେ ଛାଡ଼ିବୁ ସେତେ ସାହସ ନାହିଁ। ଆଉ ଆମ ଏପଟରେ ସମସ୍ତଙ୍କ ଘର ଏମିତି ଖୋଲା ଥାଏ ଆମର ଯେମିତିକି ଅଛି, ଆଉ ଯଦି ଛାଡ଼ିଦେବୁ କି କ'ଣ କରିବୁ, ସେ ତା'ର ଆପଣ ଅନ୍ୟ କେତେବେଳେ ଅନ୍ୟ କିଛି କରୁଥିବେ, ସେ ହଠାତ୍ ଘରକୁ ପଶାଇଥିବ, ଏମିତି ବି ହେଇଛି। ମାନେ ଘରେ ଶୋଇଥିଲା ବେଳେ ବି ଦୁଇ ଜଣଙ୍କୁ କାମୁଡ଼ି ଦେଇଥିଲା ସାପ, ତାଙ୍କର ଡେଥ୍ ହେଇଯାଇଛି। ତ ସେଥିପାଇଁ ଆମ ଏପଟେ ଲୋକଙ୍କ ସାପ ପ୍ରତି ଏତେ ଭୟ ଯେ ତାକୁ ଦେଖିଲେ ମାନେ ଆଗେ ବାଡ଼େଇବେ, ତାପରେ ଯୋଗ ହେଲା। ଆଉ ଯଦି କିଛି ଠାକୁରଙ୍କ ସାପ ହେଇଥିବ, ବାଡ଼େଇଲା ପରେ ତାକୁ କ'ଣ କହିଲ, ତାକୁ ପୋଡ଼ନ୍ତି, ତା ପାଇଁ ପୂଜା କରନ୍ତି, ଭଗବାନଙ୍କ ପାଖରେ ପୂଜା କରନ୍ତି, ଭୋଗ କରନ୍ତି, ପୋଡ଼ନ୍ତି, ଭୁଲରେ ଯଦି ବାଡ଼େଇକି ମାରିଦେଇଥିବ ଠାକୁରଙ୍କ ସାପକୁ। ଏମିତି କିଛି ବହୁତ ରୀତିନୀତି ନିୟମ ଅଛି, ମୁଁ ତ ସେ ବିଷୟରେ ଜାଣିନି, କର୍ତ୍ତବ୍ୟ କଲି। ପାଣି ଆସିଲା ପଳେଇଲା, ବୋଧ ହୁଏ ବାପା ବୋଉ ତ ନାହାନ୍ତି, ପାଣି ସବୁଥିରେ ଅଛି, ଏପଟେ ଦେଖନ୍ତୁ ସବୁଥିରେ ଅଛି, ଏପଟେ ଡ୍ରମ୍ରେ ବି ଅଛି, ଆସିଛି ନା ପଳେଇଲା, ଅଛି ଯା ଅଳ୍ପ ଅଳ୍ପ ପଳେଇବ, ପଳେଇଲା। ତ ସାଙ୍ଗମାନେ ପୁଣି ମାଇକ୍ ବାଜିବା ଷ୍ଟାର୍ଟ ହେଇଗଲା, ଆଉ ଏବେ କିଛି ବ୍ଲଗ୍ ବି କରିପାରିବିନି, ବାପା ବୋଉ ତ ନାହାନ୍ତି, ସେ ତାଙ୍କର ସେପଟେ ରେଷ୍ଟ ନେଉଛନ୍ତି, ମାମା ମନା ତାଙ୍କର କ'ଣ କରୁଛନ୍ତି, ପାଣି ପାଇଁ ଯାଇଛନ୍ତି ନା କ'ଣ, ଆଉ ମୁଁ ଏକା ବସିକି ଏଠି କ'ଣ କରିବି। ତ ସାଙ୍ଗମାନେ ଆଜି ପାଇଁ ଆଜିର ବ୍ଲଗ୍ ଏତିକି, ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିବେ, ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ବହୁତ ଦିନ ହେଲା ଗୋଟେ ପ୍ରାଙ୍କ ଭିଡ଼ିଓ ବନେଇନି, କାହା ଉପରେ ଗୋଟେ ପ୍ରାଙ୍କ ଭିଡ଼ିଓ ବନେଇ ପୁରା ଖତରନାକ ବାଲା, ଆପଣମାନଙ୍କ ସପୋର୍ଟ ଦରକାର, ଏଇ ଭିଡ଼ିଓ ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ, ଗୋଟେ ବଢ଼ିଆସେ ପ୍ରାଙ୍କ ଭିଡ଼ିଓ ଗୋଟେ ବନେଇବା। ତ ମାଇକ୍ ବାଜିବା ଷ୍ଟାର୍ଟ ହେଇଗଲାଣି, ଆଉ ବେଶୀ ଭଲସେ ବ୍ଲଗ୍ ବନେଇ ହେବନି। ତ ଆଇ ହୋପ୍ ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ, ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଥ୍ୟାଙ୍କ ୟୁ ସୋ ମଚ୍, ଏବେ ବସିକି ଏଡିଟିଂ କରିବି, ପୋଷ୍ଟ କରିବି, ଆଉ ଆପଣମାନେ କ'ଣ ଦେଖିବେ ନାହିଁ, ଭିଉ ଆସିବନି, ଆଉ କ'ଣ କରିବା। ତ ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ।